ପିଲାମାନେ ଆଜି ଆମେ ବିନା ପିଆଜ ରସୁଣରେ ଓଖଟା ବନେଇବା। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଯଦି ରେସିପି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ। ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଓଉକୁ ସିଝିବା ପାଇଁ ଛାଡ଼ିଦେଲେ ଲୁଣ ହଳଦୀ ଦେଇକି। ଏପଟେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। କଳା ସୋରିଷ ଜିରା ସମାନ ପରିମାଣରେ ଦେବା, ନଡ଼ିଆ 5-6 ଖଣ୍ଡ ଦେବା, ଅଦା ଦେବା, ଶୁଖିଲା ଲଙ୍କା ଦେବା, ଆଉ 2ଟା ତେଜପତ୍ର ଦେବା। ଯେହେତୁ ବିନା ପିଆଜ ରସୁଣରେ ବନୁଛି ତେଣୁ ହେଉଛି ଟିକେ ତେଜପତ୍ର ଦେଇକି ପାଣି ଦେଇକି ଆମେ ଗୋଟେ ପ୍ଲେନ୍ ପୁରା ଏକଦମ ହେଉଛି ଚିକିଣିଆ କରିକି ଗୋଟେ ମସଲାଟାକୁ ବାଟି ଆଣିବା। ତେଲ ଦେଇଦେଇ କରେଇରେ ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଆଉ ବାଟି ଆଣିଥିବା ମସଲାକୁ ଦେଇଦେଇକି ମସଲା ଜାର ଧୋଇ ଦେଇକି ଟିକେ ପାଣି ଦେଇଦେବା। ତା ସହିତ ମସଲା ସହିତ ଟିକେ ହେଉଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ହେଙ୍ଗୁ ଟିକେ ଦେଇଦେଇକି ଭଲକି ମସଲାକୁ କଷିଦେବା। ସୋରିଷ ମସଲା ବେଶୀ କଷିବାନି, ଟିକେ କଷି ନେଇକି ତାପରେ ଓଉକୁ ଦେଇଦେଇକି ମିଠା ପାଇଁ ଚିନି ଦେଇଦେବା। ଆଉ ଚିନି ସହିତ ଯେତେବେଳେ କଷି ହେଇଯିବ, ଚିନି ମେଲ୍ଟ ହେଇଯିବ, ପାଣି ଦେଇଦେବା, ଟିକେ ଫୁଟେଇ ଦେଇକି ସର୍ଭ କରିବା।